ପାଇଁ କପିଳେନ୍ଦ୍ର ଦେବ ନିଜକୁ ଶ୍ରୀଜଗନ୍ନାଥଙ୍କର ରାଉତ ଅର୍ଥାତ୍ ସେବକ ବୋଲି ନିଜକୁ ପରିଚୟ ଦେଇଛନ୍ତି। ଏ ଦେଶର ଏ ପ୍ରଦେଶର ରାଜା ହେଉଛନ୍ତି ସ୍ୱାମୀ ଜଗନ୍ନାଥ। ଯେଉଁ ଉନ୍ମାଦନା ବଢ଼ିଗଲା ଏବଂ ଘଣ୍ଟୁଆମାନଙ୍କର ଯେଉଁ ଉଚ୍ଚାଙ୍ଗ ଘଣ୍ଟବାଦନ ତାହା ଏକ ଏଭଳି ପରିବେଶ ସୃଷ୍ଟି କରୁଛି ତାହା କେବଳ ଦେଖିବା ଲୋକ ଏଠାରେ ମୋ ଭଳିଆ ଗୋଟିଏ ଛୋଟ ଭକ୍ତ ଯେଉଁ ବସି ଦେଖିଛି ତା ମନରେ ଯେ କିଭଳି ଆଶା କିଭଳି ଭାବ କିଭଳି ଆବେଗ ଆଣୁଥିବ ତାହା ଅନୁମାନ ସମସ୍ତେ କରିପାରୁଥିବେ। ଯେଉଁମାନେ ଆଜି ଦୂରଦର୍ଶନ କରୋନା ମାଧ୍ୟମ ସିଧା ପ୍ରସାରଣ ଦେଖୁଛନ୍ତି ଏ ସମସ୍ତ କାର୍ଯ୍ୟକ୍ରମ ବିଶେଷ ଭାବେ ଦୂରଦର୍ଶନର ସୌଜନ୍ୟରେ ଆପଣମାନଙ୍କର ସ୍ୱସ୍ୱଗୃହକୁ ଆମେ ପଠାଉଛୁ। ଆପଣ ଦେଖି ନିଜର ଭକ୍ତି ନୈବେଦ୍ୟ ସେଇଠାରେ ଅର୍ପଣ କରିପାରିବେ। ଯେଉଁଠାରେ ଥିଲେ ବି ଆପଣ ପ୍ରଭୁଙ୍କୁ ଆରାଧନା କରିପାରିବେ। ଏହା ହିଁ ହେଉଛି ଶ୍ରୀ ଜଗନ୍ନାଥ ଚିନ୍ତା ଚେତନା ଏବଂ ଭାବ ଆବେଗର ଆଧାର। ତାହିଆ ଉପରେ ସର୍ବାଗ୍ରରେ ରହିଛି ଯୁବ କେରା 108 ଯୁବ କାଠିକୁ ନେଇକରି ହେଉଛି ଏବଂ ତାହା ସୂଚାଇ ଦେଉଛି ଯେ ଶ୍ରୀଜୀଉଙ୍କ ପ୍ରଭୁଙ୍କର ଯିଏ ସୃଷ୍ଟି ହାସ ମଧ୍ୟ ନିୟମ ନୁହେଁ। ଯାହାକୁ ଅନ୍ୟମାନେ ନିୟମ ଭାବନ୍ତି ତାହାକୁ ମୁଁ ଭାବେ ସର୍ବଗ୍ରହରେ ପ୍ରତିଷ୍ଠା। ସେଇଥିପାଇଁ ତ ଇଏ ପରିକଳ୍ପନା, ସେଇଥିପାଇଁ ତ ଇଏ ନିଦର୍ଶନ। ଏଠାରେ ସମସ୍ତେ ସମାନ, ଏଇ ଯେଉଁ ସମନ୍ୱୟ ଏଠାରେ ଅଛି ତାହା ଅନ୍ୟତ୍ର କେଉଁଠାରେ ଦେଖିବାକୁ ମିଳିବ। ଯେଉଁ ଚାରମାଳ ବନ୍ଧା ଯାଇଥିଲା କୋଟ ସୁହାସିଆଙ୍କ ଦ୍ୱାରା ସେହି ବାଟ ଦେଇ ସେ ରାତିରୁ ଓହ୍ଲାଇଛନ୍ତି ଏବଂ ସାତ ପାହାଚରେ ତାହିଆ ଲାଗି ହୋଇଥାଏ। ମନ୍ଦିରର ମୁଖଶାଳାର ଯେଉଁ ସାତ ପାହାଚ ଅଛି ଉତ୍ତରକୁ ସେଇଠାରେ ତାହିଆ ଲାଗି ହୋଇଥାଏ। ଏଇ ଯେଉଁ ତାହିଆ ଆପଣ ଦେଖୁଛନ୍ତି ଏ ଶ୍ରୀ ବଳଭଦ୍ରଙ୍କର ତାହିଆ, ଆକୁ ନିର୍ମାଣ କରିଥାନ୍ତି ଗୋପାଳ ତୀର୍ଥ ମଠ। ଗୋପାଳ ତୀର୍ଥ ମଠ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ତାହିଆ ନିର୍ମାଣ କରିଥିଲେ। ଆଉ ରାଘବଦାସ ମଠ ଠିକ ସେହିଭଳି ଶ୍ରୀ ଜଗନ୍ନାଥଙ୍କ ଏବଂ ଶ୍ରୀ ସୁଦର୍ଶନଙ୍କର ତାହିଆ ତିଆରି କରିଥିଲେ। ଏ ତାହିଆର ପ୍ରସ୍ତୁତି ମଧ୍ୟ ପରିକଳ୍ପନା ଉପରେ ଆଧାରିତ ଏବଂ ସୁନ୍ଦର ପରିକଳ୍ପନା। ଘଣ୍ଟୁଆମାନେ ସାତ ପାହାଚ ଚଢ଼ି ସ୍ନାନମଣ୍ଡପ ଉପରକୁ ଆସିପାରିଛନ୍ତି। ଦୁଇ ପଟରେ ଘଣ୍ଟ ପାଦରେ ଯେମିତିକି ଆପଣ କହିପାରିବେ ଆଜିକାଲି ସମୟରେ ଯେମିତି ଗାର୍ଡ ଅଫ୍ ଅନର୍ ଦିଆଯାଏ ଠିକ୍ ସେହିଭଳି ସେମାନେ ହୋଇଥାଏ। ଏଥିପାଇଁ ଆପଣ ମଶାଲ ଓ ବିହୁ ମଶାଲ କୁହାଯାଏ। ଏ ହେଉଛି ଏକ ପ୍ରସିଦ୍ଧ କାହିଁକି ନା ସୂର୍ଯ୍ୟ ଉଦୟ ହେଇନାହାନ୍ତି, ବର୍ତ୍ତମାନ ରାତିର ପ୍ରହର ଜାରି ରହିଛି। ସେଇଥିପାଇଁ ଯଦିଓ ବିଜୁଳି ଆଲୁଅର ବନ୍ଦୋବସ୍ତ ଅଛି କିନ୍ତୁ ସାଙ୍କେତିକ ଭାବେ ଏଠାରେ ବିହୁଡ଼ି ମଶାଲ ରହୁଛି ଏବଂ ପ୍ରଭୁ ବିଜେ କରୁଛନ୍ତି ଏଇ ରାତ୍ରିର ଏହି ପ୍ରହରରେ ଭୋର ହେବାକୁ ଯାଉଛି। ଏଇଠି ସାତ ପାହାଚ ଆଡ଼କୁ ତାଙ୍କୁ ବୁଲେଇ ଦିଆଗଲା। ଉତ୍ତର ପଟକୁ ମୁଖ ହେଲା ଛତ୍ରୀ ସରାସ ସେମାନଙ୍କର ଦୁଆରରେ ସେ ଆସୁଛନ୍ତି। କି ସୁନ୍ଦର ଇଏ ପରିକଳ୍ପନା, ସହସ୍ର ବର୍ଷର ପରିକଳ୍ପନା। ବଳାରଙ୍ଗର ଛତ୍ରୀ ପ୍ରଭୁଙ୍କର ଶ୍ରୀମୁଖ ହେଉଛି ଧଳାରଙ୍ଗ ଏବଂ ଛତ୍ରୀ ହେଉଛି ବଳାରଙ୍ଗ। ଆମେ ସେଇଠି ଦେଖିବା ଶ୍ରୀ ଜଗନ୍ନାଥ ଯେତେବେଳେ ବିଜେ କରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ବିଜେ କରିବେ, ତାଙ୍କ
ସ୍ପଷ୍ଟ ହୋଇ ସେମାନେ ମଧ୍ୟ ଭିନ୍ନ ଏକ ପୋଷାକ ସଚ୍ଚିତ ହୋଇ ଭୟଙ୍କର ସେବା ଅଭାବରେ ପାହାଚକୁ ଆସିଗଲେ ପୃଷ୍ଠାରେ ରହିଛି ମନ୍ଦିର ମୁଖଶାଳା ରେଶମ ଦୌଡ଼ିରେ ଭାବର ଦୌଡ଼ିରେ ଏହି ସେବକମାନେ ଅଣବ୍ରାହ୍ମଣ ସେବକମାନେ ଦୈତ ସେବକମାନେ ଧରି ଆଣିଛନ୍ତି ପ୍ରଭୁ ତାଙ୍କର ଅନୁଷ୍ଠିତ ହେବ ଏ ସ୍ନାନ ଯାତ୍ରା ରାତ୍ରିରେ ସାଢ଼େ ତିନିଟା ସମୟକୁ ମଙ୍ଗଳାର୍ପଣ ଅନୁଷ୍ଠିତ ହୋଇଥିଲା ତାର ଅର୍ଥ ମଙ୍ଗଳ ପାଇଁ ପ୍ରାର୍ଥନା ହୋଇଥିଲା ଏବଂ ଅର୍ପଣ କରାଯାଇଥିଲା ଭକ୍ତି ତାପରେ ଗୋରୁବାଜି ହୁଏ ଦର୍ଶନ ତାପରେ ଶ୍ରୀ ବଳଭଦ୍ର ତାପରେ ଦେବୀ ସୁଭଦ୍ରା ଏବଂ ପରିଶେଷରେ ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଲାଗି ଆରମ୍ଭ ଯେତେବେଳେ ସ୍ୱଚ୍ଛ ସରକାରୀ ସେ ଯେଉଁମାନେ ଭିଜେ କରି ସାରିଲେ ତାପରେ ଅନୁଷ୍ଠିତ ହେବ ମଙ୍ଗଳ ଅର୍ଥାତ୍ ପ୍ରଥମ ବନ୍ଦା ପର୍ବ ପରେ ହେବ ମଲମ ଯାହାକି ବିଗତ ରାତ୍ରିରୁ ପିନ୍ଧିଥିବା ବସ୍ତ୍ରକୁ ଓଲାଗି କରାଯିବ ସ୍ନାନ ପାଇଁ ତାଙ୍କୁ ପ୍ରସ୍ତୁତ ଶ୍ରୀ ସୁଦର୍ଶନ ତାପରେ ଶ୍ରୀ ବଳଭଦ୍ର ତାପରେ ମା ସୁଭଦ୍ରା